5D ସ୍କୁଲ ନିର୍ମାଣର ଅସଲ ଚିତ୍ର। କାନ୍ଥ ଉପରେ ନାକୁ ରଙ୍ଗ ବଳି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ। ଉଦ୍ଘାଟନକୁ 6 ମାସ ପରେ ବି ଅଧା ପନ୍ତୁରିଆ ସ୍କୁଲ କାମ। ବିଦ୍ୟାଳୟକୁ ଯାତାୟତ ପଥ ଅତ୍ୟନ୍ତ ଶୋଚନୀୟ। ନାହିଁ ପିଇବା ପାଣି, ବିଜୁଳି କି ପାଚେରୀ ସୁବିଧା। ଏ ଦେଖନ୍ତୁ, ସ୍କୁଲଟି ବାହାରକୁ ଦେଖିବାକୁ ଏକଦମ ଚକାଚକ, ହେଲେ ଭିତର ପୁରା ଫମ୍ପା। 5D ସ୍କୁଲ ରୂପାନ୍ତରୀକରଣ ନାଁରେ ବାସ୍ତବରେ କେମିତି ହେଉଛି କାମ? ତାର ପୋଲ ଖୋଲିଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ପାଇକ ଚମୁନା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ। ଗତ ଜାନୁଆରୀ ମାସରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ VC ଜରିଆରେ ଉଦ୍ଘାଟନ କରିଥିଲେ। 6 ମାସ ବିତିଗଲାଣି, ଆଜି ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ସ୍କୁଲ କାମ। କୋଠରୀ ଅଭାବ ଯୋଗୁଁ କମ୍ପ୍ୟୁଟର ଲ୍ୟାବକୁ କାର୍ଯ୍ୟାଳୟ ଭାବେ ବ୍ୟବହାର କରାଯାଉଛି। ଖାଲି ସେତିକି ନୁହେଁ, ଅର୍ଦ୍ଧନିର୍ମିତ ଶୌଚାଳୟ ଯୋଗୁଁ ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଇବା ପାଣିର ବ୍ୟବସ୍ଥା ନଥିବା ବେଳେ ହୁକ ଦ୍ୱାରା ବିଜୁଳି ଚାଲିଛି। ଆସିବା ବେଳେ ରାସ୍ତାଘାଟ ବହୁତ ଛୋଟ ହୋଇଯିବାରୁ ବର୍ଷା ହେବା ଦ୍ୱାରା କାଦୁଅ ହୋଇଥାଏ, ଆଉ ପିଲାମାନେ ଆସିବା ବେଳେ ପଡ଼ିଯାଆନ୍ତି। ଆଉ ଆମ ଏଇ ଲେଟ୍ରିନ୍ ବାଥରୁମ୍ ନଥିବାରୁ ପିଲାମାନେ ପରିସ୍ରା କରିବାକୁ ବାହାରକୁ ଯାଆନ୍ତି। ଶୁଦ୍ଧ ପାନୀୟ ଜଳ ନଥିବାରୁ ଗୋଟିଏ ପାନୀୟ ଜଳ ବି ଆବଶ୍ୟକ ହେଉଛି। ପାହାଡ଼ ତଳେ ରହିଲା, ରାସ୍ତାଘାଟ ନାହିଁ, ଲେଟ୍ରିନ୍ ଟିକେ ନାହିଁ, ଛୋଟିଆ ଜିନିଷ, ପାଣି ପିଇବା ପାଣି ନାହିଁ, ତ ଏଥିପାଇଁ ହାଇସ୍କୁଲ ହେବାର କାରଣ କ'ଣ? ଆମର ଏଇ ଏରିଆର ଭାଲୁ ହେଉଛି ସମ୍ପୂର୍ଣ୍ଣ ଭୟ, ଏବେ ବାରା ପ୍ରବଳ ଭାଲୁ, ବାରା ଭୟରେ ପିଲାମାନେ ଛାଡ଼ିବା ପାଇଁ ଟିକେ ଅମଙ୍ଗ ଅଭିଭାବକମାନେ। ଗାଁଠୁ ବହୁ ଦୂରରେ ପାହାଡ଼ ପାଖେ ଥିବା ବିଦ୍ୟାଳୟକୁ ଯାତାୟତ ଲାଗି ଭଲ ରାସ୍ତା ଖଣ୍ଡିଏ ନାହିଁ। ଖାଲ ଖମାରେ ଭର୍ତ୍ତି ରାସ୍ତାରେ ଯିବା ଆସିବା କରିବାକୁ ପଡ଼ୁଛି। ସେହିପରି ବନ୍ୟଜନ୍ତୁଙ୍କ ଭୟ ରହୁଥିବା ବେଳେ ସ୍କୁଲ ଚାରିକଡ଼ ପାଚେରୀ ସୁବିଧା ନାହିଁ। ସରକାରୀ ଅନୁଦାନ ଖର୍ଚ୍ଚ କରିବା ପାଇଁ ତରବରିଆ ଭାବେ ପୁରୁଣା କୋଠାରେ ରଙ୍ଗବଳି 60 ଲକ୍ଷ ଟଙ୍କାରୁ ବର୍ତ୍ତମାନ ସୁଦ୍ଧା 47 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ମିଳିପାରୁନି ମୌଳିକ ସୁବିଧା। ସେପଟେ ଯଥାଶୀଘ୍ର କାମ ସାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି କବି ସୂର୍ଯ୍ୟନଗର ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ। କିନ୍ତୁ ଯେତେବେଳେ 5D ପଇସା ଆସିଲା, ସେତେବେଳେ ଏଇଟା ଆଗରୁ ଗୋଟେ ନୂଆ ବିଲ୍ଡିଂ ହେଇଥିଲା, ସେତେବେଳେ ତତ୍କାଳୀନ ବିଡ଼ିଓ ଜିଲ୍ଲା ପ୍ରଶାସନ ସହ ଆସି କହିଲେ ଏଇଟା ଗୋଟେ ତମର ସେଫ୍ଟି କରିଦିଅ ସ୍କୁଲଟାକୁ, ଏଇଟା ପ୍ରଶସ୍ତ ଜାଗା ଅଛି, ଏଇଟା ପ୍ଲେଗ୍ରାଉଣ୍ଡ ହଜିବ, ଗଛ ଲଗାଇଦେବା, କଲେଜ କରିବା, ସବୁ ସୁବିଧା କରାହବ। କିନ୍ତୁ ହେଇସାରିଲା ପରେ ଇନାଉନ୍ସମେଣ୍ଟ ହେଲା January 11, 2024, ତା ପରଠୁ ଆଉ କାହାର ଦେଖା ନାହିଁ କି ଆମେ ହଇରାଣ ହେଉଛୁ, ଆମ କଥା ବୁଝିବ ନାହିଁ। ପ୍ରଶାସନକୁ, ବ୍ଲକ ପ୍ରଶାସନକୁ ଆମ କଥାରେ ସମସ୍ୟା ସମାଧାନ କର, କି ବୁଝିନା, ହଁ ଆଜି କାଲି ଦେଖିବା କରିବା କରିଦିନ କରୁନାହାନ୍ତି। ଦେଖନ୍ତୁ, ଉଦ୍ଘାଟନ ପାଇଁ ଆମକୁ ଯେଉଁ ମ୍ୟାଣ୍ଡେଟରୀ କମ୍ପୋନେଣ୍ଟ ଥିଲା ଆମେ ଫୁଲଫିଲ୍ କରିଥିଲୁ, ଆଉ ବାକି ଯେଉଁ ଜିନିଷ ରହିଯାଇଛି ସେଥିରେ ଟିକେ ଇସ୍ୟୁସ୍ ଥିଲା, ସେଥିପାଇଁ କି ଆମେ ତାକୁ ଇମିଡିଏଟଲି ସଲ୍ଭ କରିପାରୁନଥିଲୁ। ବର୍ତ୍ତମାନ ଖୁବ୍ ଶୀଘ୍ର ଏଇଟା କମ୍ପ୍ଲିଟ୍ ହେଇଯିବ। ବିଦ୍ୟାଳୟର ଅବ୍ୟବସ୍ଥା ଯୋଗୁଁ ଚଳିତ ବର୍ଷ 9ମ ଶ୍ରେଣୀରେ ବହୁ ଛାତ୍ରଛାତ୍ରୀ ନାମ ନ ଲେଖାଇ ଅନ୍ୟ ବିଦ୍ୟାଳୟକୁ ପଳାଇଥିବା ବେଳେ ଆଗାମୀ ଦିନରେ ବିଦ୍ୟାଳୟର ସମସ୍ୟା ସମାଧାନ ଲାଗି ଦାବି ହୋଇଛି। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରରୁ ଗଣେଶ ଟାକୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।